କାଲି ବଜ୍ର ମାରିବାରୁ ହଠାତ୍ କିନା ଆମେ ଜାଣିପାରିନା ଆମର ସୁଇଚ୍ ସବୁ ପୋଡ଼ି ଆମର ଆଲମାରି ପୋଡ଼ି ଆମର ଗଡରେଜ୍ ପୋଡ଼ି ଆମର ଘର ଦ୍ୱାର ସବୁ ଫାଟିକିରି ପୋଡ଼ିକିରି ପୁରା ଛେନିବିନି ହେଇଯାଇଛି। ଆମେ ତ ଆଜ୍ଞା ଘରେ ଢୁକି ପାଇନୁ ନାହିଁ, ନିଆଁ ଜଳିଗଲା ପୁରା ଘର ସବୁ ଭାଙ୍ଗିକିରି କୁଚକୁଚା ହେଇଯାଇଛି। କ'ଣ ସରକାରରୁ ଆଉ ସାହାଯ୍ୟ କର, ଆମ ତ ଘର ଦ୍ୱାର ସବୁ ଭାଙ୍ଗିଗଲା, କ'ଣ କରିବା।